ଓଡ଼ିଶାର ଦକ୍ଷିଣ ସୀମାନ୍ତରେ ଥିବା ଏକ ଛୋଟ ଗାଁ ମହୁଲିଆ। ଗାଁଟି ଚାରିପଟୁ ଘନ ଜଙ୍ଗଲରେ ଘେରି ଯାଇଥିଲା। ଏହି ଜଙ୍ଗଲକୁ ନେଇ ଗାଁର ଲୋକମାନଙ୍କ ମନରେ ଭୟ ଓ ରହସ୍ୟ ଥିଲା। କୁହାଯାଉଥିଲା ଯେ ରାତି ହେଲେ ଜଙ୍ଗଲ ଭିତରୁ ଅଜଣା ଶବ୍ଦ ଆସେ, ଆଲୋକ ଦେଖାଯାଏ ଏବଂ କେହି କେହି ଲୋକ ଜଙ୍ଗଲକୁ ଗଲେ ପୁଣି ଫେରନ୍ତି ନାହିଁ। ଏହି ଗାଁର ଜଣେ ଯୁବକ ଥିଲା ଅର୍ଜୁନ। ବୟସ ତାର 25 ବର୍ଷ। ସେ ଏକ ସାହସୀ ଯୁବକ ଥିଲା। ସେ ଗାଁରେ ନ ରହି ସହରରେ ରହି ପାଠ ପଢ଼ୁଥିଲା। ସେ ପାଠପଢ଼ାରେ ସବୁବେଳେ କଲେଜରେ ଫାଷ୍ଟ ହେଉଥିଲା। ଅର୍ଜୁନ କେବେ ମଧ୍ୟ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁନଥିଲା। ଥରେ ଗାଁର କିଛି ପୁଅ ସହରକୁ ଆସିଥିଲେ ଓ ରାତିରେ ଅର୍ଜୁନ ପାଖରେ ରହିଲେ। ଅର୍ଜୁନ ଓ ସାଙ୍ଗସାଥୀମାନେ ମିଶି ବସି ଗପସପ କଲେ। ଏମିତି କଥା କହୁ କହୁ ଜଣେ ଗାଁର ସେହି ଜଙ୍ଗଲର ରହସ୍ୟ ଅର୍ଜୁନ ପାଖରେ କହିଲେ। ଅର୍ଜୁନ କଥା ଶୁଣି ନିଷ୍ପତ୍ତି ନେଲା ଯେ ସେ ଗାଁରେ ରହି ସେହି ଜଙ୍ଗଲ ରହସ୍ୟର ଖୁଲାସା କରିବ। ଅର୍ଜୁନ ଦିନେ ଗାଁକୁ ଗଲା। ଗାଁର ପରିବେଶ ତାକୁ ବହୁତ ଭଲ ଲାଗିଲା। ଗାଁର ଲୋକ ଯେତେବେଳେ ଜଙ୍ଗଲର କଥା କହୁଥିଲେ ସେ ହସି ଦେଇ କହୁଥିଲା, ଭୟ ମନରେ ଥାଏ, ଜଙ୍ଗଲରେ ନୁହେଁ। ଦିନେ ହଠାତ୍ ଖବର ଆସିଲା ଗାଁର ଜଣେ ବୃଦ୍ଧ ଦାମୋଦର କାକା ଜଙ୍ଗଲକୁ ଯାଇ ଫେରି ନାହାନ୍ତି। ଗାଁର ସମସ୍ତେ ଭୟଭୀତ ହେଇଗଲେ। କେହି ଜଙ୍ଗଲକୁ ଯିବାକୁ ରାଜି ନଥିଲେ। ଏହା ଦେଖି ଅର୍ଜୁନ ନିଷ୍ପତ୍ତି ନେଲା ସେ ଜଙ୍ଗଲକୁ ଯିବ। ରାତି ହେବା ପୂର୍ବରୁ ଅର୍ଜୁନ ତା ବ୍ୟାଗରେ ଟର୍ଚ୍ଚ, ଛୁରୀ, ଦଉଡ଼ି ଓ କିଛି ଖାଦ୍ୟ ରଖିଲା। ଗାଁର ଲୋକ ତାକୁ ବହୁତ ବୁଝେଇଲେ, କିନ୍ତୁ ସେ ଅଟଳ ରହିଲା। ଅର୍ଜୁନ ଜଙ୍ଗଲ ଆଡ଼କୁ ଚାଲିଲା। ଜଙ୍ଗଲ ଭିତରକୁ ପାଦ ଦେବା ମାତ୍ରେ ଥଣ୍ଡା ପବନ ଓ ଦୁର୍ଗନ୍ଧ ତାକୁ ଘେରି ନେଲା। ରାତି ହୋଇଥିବାରୁ ସବୁଆଡ଼େ କିଟିକିଟି ଅନ୍ଧାର ଦେଖାଯାଉଥିଲା। କେବଳ ଟର୍ଚ୍ଚର ଆଲୋକରେ ଆଗକୁ ରାସ୍ତା ଦେଖାଯାଉଥିଲା। ହଠାତ୍ ସେ କିଛି ଶବ୍ଦ ଶୁଣିଲା। ମନେ ହେଲା କେହି ତାକୁ ଡାକୁଛି। ଅର୍ଜୁନ ଚିତ୍କାର କଲା, କିଏ? କିନ୍ତୁ ଉତ୍ତର ଆସିଲା ନାହିଁ। ସେ ଆଗକୁ ବଢ଼ିଲା। କିଛି ଦୂରେ ଯାଇ ଦେଖିଲା ଏକ ପୁରୁଣା ମନ୍ଦିର। ମନ୍ଦିରଟି ଭଙ୍ଗା ଓ ଗଛଲତାରେ ପରିପୂର୍ଣ୍ଣ ଥିଲା। ଆଶ୍ଚର୍ଯ୍ୟର କଥା, ମନ୍ଦିର ଭିତରୁ ହାଲୁକା ଆଲୁଅ ଆସୁଥିଲା। ଅର୍ଜୁନ ସାହସ କରି ମନ୍ଦିର ଭିତରକୁ ପଶିଲା। ସେଠାରେ ଯାହା ଦେଖିଲା ତାର ଆଖି ଫାଟିଗଲା। ଦାମୋଦର କାକା ଏବଂ ଆଉ 2 ଜଣ ଗାଁର ଲୋକ ସେଠାରେ ବନ୍ଧା ହୋଇ ପଡ଼ିଥିଲେ ଓ ସାମ୍ନାରେ ଥିଲେ କିଛି ଅଜଣା ଲୋକ। ସେମାନେ ଡକାୟତ ଥିଲେ। ଏହି ଡକାୟତମାନେ ଜଙ୍ଗଲକୁ ନିଜ ଆଡ୍ଡା କରିଥିଲେ। ରାତିରେ ଆଲୋକ, ଶବ୍ଦ ସବୁ ଡକାୟତମାନଙ୍କ ଚାଲ ଥିଲା। ଲୋକମାନଙ୍କୁ ଭୟଭୀତ କରି ଧରି ନେଇ ସେମାନେ ଟଙ୍କା ଆଦାୟ କରୁଥିଲେ। ଅର୍ଜୁନ ଲୁଚି ରହି ସବୁ ଦେଖୁଥିଲା। ସଠିକ୍ ସମୟ ଦେଖି ସେ ଏକ ଡକାୟତକୁ ପଛରୁ ଆକ୍ରମଣ କଲା। ହଠାତ୍ ହୋ ହାଲ୍ଲା ହେଲା। ଡକାୟତମାନେ ଭୟଭୀତ ହେଇଗଲେ। ଅର୍ଜୁନ ରଶି କାଟି ଦାମୋଦର କାକାକୁ ମୁକ୍ତ କଲା। ଏହି ସମୟରେ ଗାଁର କିଛି ଯୁବକ ଯେଉଁମାନେ ଅର୍ଜୁନର ପଛେ ପଛେ ଆସିଥିଲେ ସେଠାରେ ଆସି ପହଞ୍ଚିଗଲେ। ସମସ୍ତେ ମିଶି ଡକାୟତମାନଙ୍କୁ ଧରିଲେ ଏବଂ ପୋଲିସକୁ ଖବର ଦେଲେ। ପରଦିନ ସକାଳେ ମହୁଲିଆ ଗାଁର ଆକାଶ ଆଲୋକିତ ହେଇଗଲା ଓ ଭୟର ଛାୟା ହଟିଗଲା। ସମସ୍ତେ ଅର୍ଜୁନକୁ ନାୟକ ଭାବେ ସମ୍ମାନ କଲେ। ଅର୍ଜୁନ ହସି ଦେଇ କହିଲା, ରହସ୍ୟ ସବୁବେଳେ ଭୂତ ପ୍ରେତ ନୁହେଁ, କେବେ କେବେ ମନୁଷ୍ୟ ହିଁ ସବୁଠାରୁ ବଡ଼ ରହସ୍ୟ। ଏହିଭଳି ଭାବେ ସାହସ ଓ ସତ୍ୟ ଦ୍ୱାରା ଜଙ୍ଗଲର ରହସ୍ୟ ଖୋଲିଗଲା।